କାମ୍ୟାଜାନୀ ଗୋମାଂସ ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଗଣବିକ୍ଷୋଭ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ସରକାର ଯେତେବେଳେ ଆସିଲା ବାରମ୍ବାର ଚାଲିଛି ଏ ପ୍ରକୃତି ମାନେ ସଂସ୍କୃତିକୁ ବାଧା ଦେବାର। ଏ କାର୍ଯ୍ୟକ୍ରମରେ ସରକାରୀ ଦଳକୁ ମଧ୍ୟ ସାମିଲ କରିଦିଆଯାଉଛି ଏବଂ ବାରମ୍ବାର ଏପରି ହିନ୍ଦୁମାନଙ୍କୁ ଆଘାତ କରିଦିଆଯାଉଛି। ଆଉ ଏଇ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶକାରୀ କେତେ ତାଙ୍କ ସାଙ୍ଗରେ ଆସୁଛନ୍ତି, ସେମାନଙ୍କର ମାନେ ସ୍ଥିତି କ'ଣ, ସେମାନେ କେଉଁ ଲୋକ କେଉଁଠାରୁ ଆସୁଛନ୍ତି ତାଙ୍କୁ ବି ଏତେ ସୂଚନା ନାହିଁ। ସେମାନଙ୍କ ସାଙ୍ଗରେ ନେଇକି ଯାଉଛନ୍ତି ଜାଣିକି ସେମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମକୁ ମାନେ ହିନ୍ଦୁ ସମ୍ପ୍ରଦାୟ ପ୍ରତି ଏଇଟା ଭୋର ଅଣ୍ଡିଆ ହେଉଛି, ଏଇଟାକୁ ଆମେ ବିରୋଧ କରୁଛୁ। ଏ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ଇଏ ସନାତନ ହିନ୍ଦୁ, ଇଏ ହିନ୍ଦୁ ସଂସ୍କାର, ଏ ଯେଉଁ ହିନ୍ଦୁ ଧର୍ମକୁ ନିଶ୍ଚିତ ଭାବରେ ଏଇଠି ନଷ୍ଟ କରିବା ପାଇଁ ଏ ପାଣ୍ଡିଆନ ଶାସନ ଏଠି ଚାଲିଛି। ଆକୁ ଆମେ କଟରଘାତ କରୁଛୁ, ଆକୁ ଆମେ ଘୋର ବିରୋଧ କରୁଛୁ। ଆମେ ଯେଉଁ ଯୁବ ଗୋଷ୍ଠୀ, ହିନ୍ଦୁ ଗୋଷ୍ଠୀ, ଆମେ ଯେଉଁ ଆଜିର ଯୁବପିଢ଼ି, ଆକୁ ଘୋର ନିନ୍ଦା କରୁଛୁ। ତାମିଲନାଡ଼ୁରେ ଜଣେ ରାଜନେତା କହିଲେ ଯେ ସନାତନକୁ ନଷ୍ଟ କରିଦିଆ ଦରକାର, ସମାପ୍ତ କରିଦିଆ ଯିବା ଦରକାର। ବିଗତ ଦିନରେ ଆମେ ମଧ୍ୟ ଦେଖିଛନ୍ତି ସେଇ ରାଜନେତା ଏଠି ଆସିକରି ଏଠିକାର ବର୍ତ୍ତମାନ ଯେଉଁ ନିଜକୁ ମୁଖ୍ୟ ବୋଲି କହୁଥିବା, ସରକାରର ମୁଖ୍ୟ ବୋଲି କହୁଥିବା ଜଣେ ତାମିଲ ସହିତ ଏଠି ବସିକରି ଯେଉଁ ଆଲୋଚନା କରୁଥିଲେ, ଆମକୁ ଲାଗୁଛି ସେ ଆଲୋଚନା ମାଧ୍ୟମରେ ବୋଧହୁଏ ଏଟାକୁ ଓଡ଼ିଶାକୁ ପ୍ରୟୋଗଶାଳା କରିବା ପାଇଁ ସେମାନେ ଭାବିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।